ସାବିତ୍ରୀ କରିବ ଆଜି ଖେଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆମେ ହେଉଛି ସତ୍ୟବାନ। ଆପଣଙ୍କୁ ବହୁତ ଅଭିନନ୍ଦନ ଜଣାଉଛୁ, ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭକାମନା ଜଣାଉଛୁ। ଚାଲନ୍ତୁ ଆଜି ସାବିତ୍ରୀ ବ୍ରତରେ ସାବିତ୍ରୀ ଆମର କ'ଣ କରୁଛନ୍ତି ଆମ ପାଇଁ ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ସାବିତ୍ରୀ ବର୍ତ୍ତମାନ ପାଇଁ ନଡ଼ିଆ ଛଡ଼ାଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ସାବିତ୍ରୀ ବର୍ତ୍ତମାନ ପାଇଁ ନଡ଼ିଆ ଛଡ଼ାଉଛନ୍ତି, ରେଡ଼ି ହେଇଗଲେଣି ବାହାରିକି। ବର୍ତ୍ତମାନ ପାଇଁ ନଡ଼ିଆ ଛଡ଼ାଇକି ମନ୍ଦିରକୁ ପ୍ରବେଶ କରିବେ ନା କ'ଣ? ମନ୍ଦିରକୁ ତ ମୁଣ୍ଡ ଟୁଙ୍ଗୁରଉଛନ୍ତି ନଡ଼ିଆ। ଦେଖନ୍ତୁ, ନଡ଼ିଆ ଛଡ଼ା ହେଇଯାଇଛି, ସାବିତ୍ରୀ ରେଡ଼ି ହେଇଗଲେଣି ଯିବେ ବୁଲିକି। ଝାଳ ବହିଯାଉଛି ସାବିତ୍ରୀଙ୍କର। ଶୁଭମ ବାବା ରେଡ଼ି ହେଇଗଲେଣି, ଶୁଭମ ବାବା ରେଡ଼ି ହେଇଗଲେଣି ଯିବେ ବୋଲି ମନ୍ଦିରକୁ। କିନ୍ତୁ ତାଙ୍କର ସାବିତ୍ରୀ ନାହାନ୍ତି, ଛୋଟ ପିଲା। ଆଉ ଦେଖନ୍ତୁ, ଆମର ଠାକୁର ସାବିତ୍ରୀ ଆମର ଠାକୁର ପୂଜା କରିସାରିଛନ୍ତି। ଦେଖନ୍ତୁ, ଠାକୁର ସବୁ ପୂଜା ହେଇଛନ୍ତି। ବର୍ତ୍ତମାନ ପାଇଁ ଆମେ ବାହାରିବୁ, ସାବିତ୍ରୀ ବାହାରିବେ ମନ୍ଦିରକୁ। ଦେଖନ୍ତୁ କ'ଣ କ'ଣ ସବୁ ମନ୍ଦିରକୁ ନେଇକି ଯିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ? ଠାକୁରଙ୍କ ଜିନିଷ ଠାକୁର। ଆଚ୍ଛା, ଦେଖନ୍ତୁ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ ଦଶ ପ୍ରକାର ଫଳ ଯେଉଁ, ସେଇଟା କାହିଁ? ଦଶ ପ୍ରକାର ଫଳ ବର୍ତ୍ତମାନ ପାଇଁ ସାବିତ୍ରୀ ନେଇକି ଯିବେ ମନ୍ଦିରକୁ। ଦଶ ପ୍ରକାର ଫଳ, ଏତେ ବଡ଼ ଡଲାଟା କାହିଁକି ଆଣିଲ? ଏତେ ବଡ଼ ଡଲାଟା କାହିଁକି ଆଣିଲ? କୁଳି ଆଣିଛନ୍ତି, ଜାଣିନାହାନ୍ତି। ଦେଖନ୍ତୁ, ଶୁଭମ ବାବା କୁଳି ନେଇ ଖାଇଦେଉଛନ୍ତି। ଖାଇଦିଅ, ଶୁଭମ ବାବା କହୁଛନ୍ତି, ପଚାରୁଛନ୍ତି ମୁଁ ଏଇଟା ବାବା ଖାଇବି, ଖାଇଦିଅ। ନାଇଁ, ମନ୍ଦିର ଅତିଯିବ, ଠାକୁର ଅତିଯିବ। ଦେଖନ୍ତୁ, ଶୁଭମ ବାବା ସବୁ ଖାଲି କହୁଛନ୍ତି ଖାଇବି, ଖାଲି ଖାଇବି। ଦେଖନ୍ତୁ ସବୁ ରେଡ଼ି ହେଇସାରିଛି, ଆମେ ବର୍ତ୍ତମାନ ପାଇଁ ବାହାରିବୁ ମନ୍ଦିର। ମେନ୍ ସାବିତ୍ରୀଙ୍କର ବାହାରିଲା ଶାଢ଼ୀ, ଶାଢ଼ୀ ଦେଖିପାରୁଛନ୍ତି, ଶାଢ଼ୀ ବାହାରିଲା ସାବିତ୍ରୀଙ୍କର ଶାଢ଼ୀ। ଏଇଟା ଦେଖନ୍ତୁନି, ବର୍ତ୍ତମାନ ପିନ୍ଧିଲେ ଦେଖିବ କହୁଛନ୍ତି ସାବିତ୍ରୀ, କହୁଛନ୍ତି ପିନ୍ଧିଲେ ଦେଖିବ। ଏବେ ଦେଖନ୍ତୁନି, ଆଜ୍ଞା ସେଇଟା ଟିଭି ପାଖରେ ଅଛି, ସେଇଟା ନବନି, ସେଇଟା ଟିଭି ପାଖରେ ଅଛି। ଦେଖନ୍ତୁ ଅଲରେଡ଼ି ସାବିତ୍ରୀ ରେଡ଼ି ହେଇଗଲେଣି ଯିବା ପାଇଁ, ଶାଢ଼ୀ ପ୍ୟାକିଂ ହେଇଯାଇଛି, ଆଉ ଠାକୁର ଜିନିଷ ସବୁ ରେଡ଼ି ହେଇଯାଇଛି। ସାବିତ୍ରୀ ଖାଲି ବାହାରିବେ, ଯିବା ଯିବା। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ମନ୍ଦିର। ମନ୍ଦିରରେ ପୂଜା କଲାବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ, ଦେଖିବା ଆପଣ ନିଶ୍ଚିତ। ଦେଖନ୍ତୁ ବହୁତ ଭିଡ଼, ହଁ।
ସାବିତ୍ରୀ ବର୍ତ୍ତମାନ କରୁଛନ୍ତି, ନନା ପୂଜା କରୁଛନ୍ତି ଦେଖନ୍ତୁ। ସବୁ ଜାଗାରେ ସାବିତ୍ରୀ କଳା ହେଉଛି ମନ୍ଦିରରେ। ଠିକ ନନା ଆସନ୍ତି ସେପଟରେ ବନ୍ଧୁ ଡୁବୁରି ବୋଲି ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ିକି ଯାଉଛନ୍ତି ଦୌଡ଼ି ଦୌଡ଼ିକି। ଗୋଟେ ଆଇସକ୍ରିମ ଦେଲ ତାଙ୍କୁ 10 ଟଙ୍କିଆ ଚକବାର ଚକବାର ଆଇସକ୍ରିମ ଦିଅ ଗୋଟେ ଚକବାର ଆଇସକ୍ରିମ ପ୍ରଭୁ ଫାଷ୍ଟ ବୈନିଂ ଗଲ ବୋଧେ ନିଅ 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 ଜଲ୍ଦି। ଦେଖନ୍ତୁ ଆମର ପୂଜାପୂଜି ସରିଯାଇଛି, ଆମେ ବର୍ତ୍ତମାନ ବାହାରିବୁ ଘରକୁ, ଖାଲି ରହିଲେ ବାକି ରହିଲେ ସତ୍ୟବାନ ପୂଜା ହେବେ ପିଲା। ସବୁ ସରିଗଲା ବର୍ତ୍ତମାନ, ଏ ମନ୍ଦିରରେ ପୂଜା ସରିଗଲା, ସବୁ ସରିଯାଇଛି, ବାର୍ତ୍ତା ବାକି ରହିଛନ୍ତି, ସତ୍ୟବାନ ପୂଜା ହେବେ, ଆଉ କିଛି ନାହିଁ, ସତ୍ୟବାନ ପୂଜା ହେବେ, ସତ୍ୟବାନ ହିଁ ମୁଁ ପୂଜା ହେବି, ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଗୋଟେ ଦିନ ସତ୍ୟବାନ ଆଜି ପୂଜା ହେବେ ବର୍ତ୍ତମାନ ପାଇଁ, ସତ୍ୟବାନ ପୂଜା ହେବେ, ତା ଭିତରେ ପୂଜା କରିବେ ବର୍ତ୍ତମାନ ଦେଖନ୍ତୁ। ଆଜି
ବର୍ତ୍ତମାନ ଦେଖନ୍ତୁ ପୂଜା ହେଉଛି, ବର୍ତ୍ତମାନ ପାଇଁ ସତ୍ୟବାନ ହେଇକିରି ପୂଜା ହେବେ, କାହିଁକିନା ଆପଣମାନେ ଦେଖୁଥିବେ ସତ୍ୟବାନ ହେଇକିରି ପୂଜା ହେବେ। ସତ୍ୟବାନ ପୂଜା ହେବେ, ବର୍ତ୍ତମାନ ପାଇଁ ଦେଖାଯାଉ ସତ୍ୟବାନ ବସିଗଲେ। ସାବିତ୍ରୀ ପୂଜା କର, ଜଲ୍ଦି ଜଲ୍ଦି ପୂଜା କର ସାବିତ୍ରୀ। ଦେଖନ୍ତୁ ସାବିତ୍ରୀ ପୂଜା କଲେ ଆପଣ ଦେଖୁଥିବେ ପାଦ ରଖୁଛି, ପାଦ ଧୁଆ ହେଉଛି, ପାଦ ଧୁଆ ଦେଖିପାରୁଥିଲେ। ପାଦ ପୋଛା ହେଲା, ମାନେ ସତ୍ୟବାନ ପୂଜା ହେଇଛନ୍ତି। ସତ୍ୟବାନ ପୂଜା ହେଇସାରିଲେ ମୋତେ ସାବିତ୍ରୀ ଶଙ୍ଖା ପିନ୍ଧା ହେଉଛି, ଆଗେ ବ୍ରତ ମାଳଟା ବାନ୍ଧା ହେବ, ବ୍ରତ ଇଏଟା ସାବିତ୍ରୀଙ୍କର ନୂଆ ଶାଢ଼ୀ, କାହିଁକିନା ସାବିତ୍ରୀ ଏବେ ପୂଜା କରିକି ଆଣିଲେ ତାଙ୍କ ନୂଆ ଶାଢ଼ୀ, ବ୍ରତଟା ବାନ୍ଧି ଦିଏ। ଆପଣମାନେ ଦେଖୁଥିବେ ବ୍ରତ ବନ୍ଧା ଚାଲିଛି, ବ୍ରତ ବନ୍ଧ ପଡ଼ିଲା, ତାପରେ ଏଇଟା ମଙ୍ଗଳସୂତ୍ରଟା, ମଙ୍ଗଳସୂତ୍ରଟା ପିନ୍ଧା ହେବ, ପଶୁ ନାହିଁ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ବର୍ତ୍ତମାନ ପିନ୍ଧା ହେବ, ଛୋଟ ମଙ୍ଗଳସୂତ୍ର ହେଉଛି କି ପୂଜା ହେଇଗଲେ ତ ଆହୁରି କିଛି ବାକି ରହିଯାଇଛି। ଆପଣମାନେ ଦେଖିବେ ବଡ ମୁଣ୍ଡିଆଟେ ବାକି ରହିଯାଇଛି, ଆୟୁଷ୍ମାନ ଭବ, ଆୟୁଷ୍ମାନ ପଚାଶ ବର୍ଷ ଆହୁରି ବଞ୍ଚ, ଆଶୀର୍ବାଦ କଲେ ପଚାଶ ବର୍ଷ ଆହୁରି ବଞ୍ଚ। ଆଉ କ'ଣ ଅଛି, ସର୍ବତ ହେଇନି ବର୍ତ୍ତମାନ ପାଇଁ ବଡ ବଡ କଦଳୀ ଖିଆ ହେବ ସତ୍ୟବନ୍ଧୁ। ଭକ୍ତ ସରିଗଲା, ସତ୍ୟବନ୍ଧୁ ପୂଜା ହେଇଗଲା, ଜାଣିଲ କହିଲା। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ କେମିତି ସତ୍ୟବାନ ପୂଜା ହେଲେ, ସାବିତ୍ରୀ କେମିତି ପୂଜା କଲେ, ଆପଣମାନେ ଦେଖୁଥିବେ ସାବିତ୍ରୀ ପୂଜା କରିଦେଲେ ସତ୍ୟବାନ ବି ତାଙ୍କ କଦଳୀ ଖୁଆଇଦେଲେ ତାଙ୍କ ବ୍ରତ ସରିଗଲା ନା, କ'ଣ କହୁଛ? ନୂଆଖାଳି ପୂଜା ହେଇକି ହେଇଥିଲା ତାଙ୍କ ପାଇଁ, ମୋର ସେ ପୁରୁଣା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାରା ଓଡ଼ିଶାବାସୀ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ହ୍ୟାପି ସାବିତ୍ରୀ ବ୍ରତ।